Hi guys, welcome back to my channel. ସକାଳୁ ସକାଳୁ ଆଜି ଆମେ ବାହାରି ଯାଇଥିଲୁ ମନ୍ଦିର। ଦେଖନ୍ତୁ, ମନ୍ଦିର ଯିବା ବାଟରେ ମୋ ଝିଅ କେମିତି ଦୁଷ୍ଟ କରୁଛି। ତ ମନ୍ଦିର ଆସିଲା ପରେ ମୁଁ ଘରେ ବନେଇଥିଲି ଭାତ, ଡାଲମା, ଭଜା, ଖଟା। ତ ଆଜି ତ ସଂକ୍ରାନ୍ତି ଥିଲା, ଆମ ଘରେ ପାଇଁ ଅରୁଆ ଭାତ ବନା ହେଇଥିଲା। ତ ଭାତ ବଢ଼ା ହେଲା ମାତ୍ରକେ ମୋ ଝିଅ ଆସିକି ବସି ପଡ଼ିଥିଲା। ତ କିଛି ଖାଇବନି, ବାସ୍ ଦୁଷ୍ଟାମି କରିବ। ତ ତା ବାବା ତାକୁ ଖୁଆଇ ଦେଉଥିଲେ। ତାପରେ ଖାଇସାରିବା ପରେ ଆମେ ଆସି ବାହାରି ପଡ଼ିଥିଲୁ ଟାଉନସିପ୍ ଭିତରେ ହେଉଥିବା ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ମୋ ସାଙ୍ଗରେ ଯାଉଥିଲେ ଭାଉଜ ଆଉ ତାଙ୍କ ସହିତ ତାଙ୍କ ପୁଅ ବି ଯାଇଥିଲା। ତ ଯେଉଁଠି ଆମର ପୂଜା ହେଉଥିଲା, ତ ତା'ର ମେନ୍ ଗେଟ୍ଟା ବନ୍ଦ ଥିଲା। ତ ଆମେ ଆସିକି ସେଠି ପହଞ୍ଚିଗଲୁ। ଦେଖିଲା ମାତ୍ରକେ ମେନ୍ ଗେଟ୍ ଯେହେତୁ ବନ୍ଦ ଥିଲା, ଆମେ ପଛପଟ ରାସ୍ତାରେ ବାହାରି ଯାଇଥିଲୁ। ପଛପଟ ରାସ୍ତାରେ ଯିବାବେଳେ ବାଟ ଯେହେତୁ ଲାଇଟ୍ ନଥିଲା, ଅନ୍ଧାର ଥିଲା, ତ ଏତେ କ୍ୟାମେରା ଭଲ ଆସୁନି, ପ୍ଲିଜ୍ କ୍ଷମା କରିବେ। ତ ଭିତରକୁ ଗଲା ମାତ୍ରେ ଆମେ ଦେଖିଲୁ ମହାପ୍ରଭୁ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ବାସ୍, ଆମେ ପ୍ରଣାମ କଲୁ, ଠାକୁରଙ୍କୁ ଦେଖିଲୁ, କିଛି ଫଟୋ ବି ଉଠେଇଲୁ ଆଉ ଭିଡ଼ିଓ ବି ମୁଁ କଲି। ତାପରେ ଆସିଲୁ ଭାରି ଆମେ। ତାପରେ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଆଣ୍ଡ ସେୟାର, ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।